ପାହାଚ ହୋଇଯାଇଛି ଯିବା ପାଇଁ। ସୂର୍ଯ୍ୟ ବି ଅସ୍ତ ହେବାକୁ ଆସିଲେଣି। ସୋ ଫାଇନାଲି ପହଞ୍ଚିଗଲୁ ଆମେ ଚାଙ୍ଗୁଡ଼ି ଦେଇ ମନ୍ଦିର। କୁକୁରଟା ଭୋକୁଛି ବାରମ୍ବାର, ଭାବୁଛି କିଏ ଆସିଛି ଘରେ। ଦେଖିଦିଅନ୍ତୁ, ଏଇଟା ହେଉଛି ମନ୍ଦିରଟା। ଆଉ ତ ଯାଇ ହେବନି, କୁକୁର ଡର ଲାଗୁଛି ମୋତେ। ସୋ ଏଇଟା ପୁରା ଏରିଆଟା। ବାଏ ବାଏ, ରିଟର୍ନ କରିବେ। ସୂର୍ଯ୍ୟ ପଳେଇଲେ, ଅସ୍ତ ହୋଇଗଲେ। ଏବେ ଆସିବାଟା ସିନା ସହଜ, ଯିବାଟା ବହୁତ କଷ୍ଟ। ଝାଳ ଫାଳ ଯେଉଁ ହେଲାଣି ଗୋଡ଼, ଯିବାଟା ବହୁତ କଷ୍ଟ। ଗଳି ପଡ଼ିବ କେତେବେଳେ, ଛାଡ଼ିଯିବ ମୋର। ପାହାଚ କରିଦେଇଛନ୍ତି, ଟିକେ ଟିକେ ସୁବିଧା ଅଛି ଯେ ମଝିରେ ମଝିରେ ପଥର ରଖିଛନ୍ତି, ଯାଇ ହେବନି। ସେଥିପାଇଁ ସାବଧାନ ଯିବାକୁ ପଡ଼ିବ। ସୋ ଏରିଆଟା ଦେଖନ୍ତୁ, ଆସନ୍ତୁ ତାର ବଢ଼ିଆ ଲାଗିବ। ସୋ ଏଇଠି ଦେଖନ୍ତୁ, ପାହାଚ ଖତମ, ପାହାଚ ଖତମ। ଯିବାକୁ ପଡ଼ିବ, ଗୋଡ଼ରେ ଖସିବି ମାନେ ସିଧା ତଳେ। ତ ସେଇ ଅନୁସାରେ ଆସ୍ତେ ଆସ୍ତେ ଯିବାକୁ ପଡ଼ୁଛି। କ'ଣ କରିବା ଭାଇ, ବାଲି ବି ପକା ହେଇଯାଇଛି ଏଠି। ସେ ଯାହାକୁ ମରଣ ନଥିବ ସେ ମରିକି ଯିବ ଏଠି। ସାବଧାନ ଆସିବେ, ଯଦି ସାବଧାନ ଆସିବେ ତ କିଛି ହେବନି। ଆଉ ଯଦି ଦେଖନ୍ତୁ ଟିକେ ଏପଟ ସେପଟ କରିବେ, ସୋ ସିଧା ତଳକୁ। ସୋ ଚାଲନ୍ତୁ ଏବେ ତଳକୁ ଯିବା। ଆରାମସେ ଯିବାକୁ ପଡ଼ିବ ଭାଇ, ନହେଲେ ବ୍ୟାଣ୍ଡ ବାଜିଯିବ ସିଧା। ଦେଖନ୍ତୁ, ମୁଁ ସେଇପଟେ ଯାଇଥିଲି, ଆସୁଛି ଏଇପଟେ। ମୁଁ ନିଜେ ହିଁ ରାସ୍ତା ଭୁଲିଗଲିଣି। ଆପଣ କ'ଣ କହିବି, ଏଇଟା ମୋ ପାଇଁ ନୂଆ ନୁହେଁ। ସେଇଠି ମୁଁ ଟ୍ୟୁସନ୍ ଯାଉଥିଲି। ସୋ ଏରିଆଟା ଏଠି ଫାଇନାଲି ପାହାଚ ଆସିଗଲା। ଯାହା ହଉ, ପାହାଚ ଟିକେ ଆସିଲା, ସେତିକି ଯଥେଷ୍ଟ। ଆଉ ଏରିଆକୁ ଆସିବେ ଭାଇ, ଯିଏ ବି ଆସନ୍ତୁ, ଫ୍ୟାମିଲି ସହ ଆସନ୍ତୁ, ଏକୁଟିଆ ଆସନ୍ତୁ, ଶାନ୍ତି ଲାଗିବ। ତ କେହି ବି ପାଟି ଖୋଲିବାକୁ ନାହାନ୍ତି, କେହି ନାହାନ୍ତି। ସେଇଟା ହେଉଛି ଦିଗପହଣ୍ଡି ଏରିଆଟା। ସୋ ଚାଲନ୍ତୁ ରିଟର୍ନ କରିବା। ହଁ, ଏପଟେ କେଉଁ ରାସ୍ତାଟା ମୁଁ ଜାଣିପାରୁନି। ବାସ୍, ଯିବାଟା ବହୁତ କଷ୍ଟ ଭାଇ। ଯାହା ହଉ ଥାକ ଫାକ ଟିକେ ଅଛି, ଫାଇନାଲି ଯିବା। ଆଉ ଚାଲନ୍ତୁ ଭାଇ, ଏବେ ରିଟର୍ନ କରିବାର ଟାଇମ୍ ଆସିଯାଇଛି। ଭାଇ ଦେଖିକି ଆସିବେ। କେତେ ମଜା ଜାଗାଟା ଦେଖନ୍ତୁ। ଆପଣ ନିଜେ ମୋତେ କହିବେ ଆସିଲା ପରେ ଟିକେ, କେତେ ବଢ଼ିଆ ଜାଗା। ପବନ ମାନେ ଅଲଗା ପବନ, ଏବେ ତ ନାହିଁ ପବନ, କିନ୍ତୁ ଆସିଥିଲି ମୁଁ ଗୋଟେ ଥର। ଏରିଆଟା ଦେଖନ୍ତୁ, ଆପଣ ଖାଲି ନିଜେ ଦେଖନ୍ତୁ, ତାପରେ ମୋତେ କହିବେ। ଦେଖନ୍ତୁ ଏରିଆଟା କେତେ ଭଲ। ତ ଅନ୍ଧାର ହେଇଗଲାଣି, ସକାଳରେ ଆସିଲେ ଜାଣିପାରିବେ ଏରିଆଟା କେତେ ଭଲ। ସୋ ଭାଇ, ଏଇଠି ମୁଁ ଆଗରୁ ବି ଆସିକି ବସେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଭାଇ ଯିବା ଘରକୁ ଏବେ। ଆଉ ଗୋଟେ କଥା ଭାଇ, ମୁଁ ଆପଣଙ୍କୁ କହିନଥିଲି, ଏଇଟା ମୋର ଫାଷ୍ଟ ବ୍ଲଗ୍। ତ ଆପଣମାନଙ୍କୁ ମୁଁ କହିନଥିଲି ଆସିବେ କେମିତି ଏଠିକି। ସୋ ଏବେ ପସିବଲ୍ ହେଇନଥିଲା। ସୋ ଚାଲନ୍ତୁ ଯିବା ବାଟରେ ଏବେ ଦେଖାଉଛି। ଏଇଠି କ୍ରସ୍ ଲାଇନ୍ ଲାଗିଛି, ଦେଖନ୍ତୁ ଲାଇନ୍ ହେଇଛି ଏଠି, ହ୍ୱାଇଟ୍ ଲାଇନ୍ ପଡ଼ିଛି। ଏଇ ସିଧା ହିଁ ଯିବାକୁ ପଡ଼ିବ, ରିଟର୍ନ ବି ଏଇ ସିଧା ହିଁ କରିବାକୁ ପଡ଼ିବ। ତ ଏଇଠି କିଛି ପାହାଡ଼ଟା ଅଛି ବୋଲି କିଛି ଇଏ ହେଇପାରୁନି, ପାହାଚ ହେଇପାରୁନି। ତ ସେଇଠି କାଟିକି କରିଛନ୍ତି ଉପରେ। ତ ଏଇଠି ସାବଧାନ ଦେଖିକି ଯିବାକୁ ପଡ଼ିବ ଭାଇ। ଗୋଡ଼ ଝାଳରେ ଭାଇ ଗୋଡ଼ ଖସୁଛି, ଯେଉଁ ଅଲଗାଟା ପ୍ରକାର କଣ୍ଟ୍ରୋଲ ଯିବାକୁ ପଡ଼ୁଛି। ଟିକେ ଗୋଡ଼ ଖସିଲା ସିଧା ତଳକୁ, ପାଖ ହେଇଗଲାଣି ଅବଶ୍ୟ, କିନ୍ତୁ ଖଣ୍ଡିଆ ଖବର ହେବାର ସମ୍ଭାବନା ଅଧିକ। ଆରେ ଭାଇ, ଜୋର ଏଇଟା ଖସୁଛି। ଭାଇ ଗୋଡ଼ ଖସୁଛି ବୋଲି ଆରାମସେ ଯିବାକୁ ପଡ଼ୁଛି। ଭାଇ ଲାଷ୍ଟକୁ ଚପଲକୁ ହାତରେ ଧରି ଯିବାକୁ ପଡ଼ୁଛି, ଝାଳ ଅଛି ବୋଲି। भाई एटा एंट्रीटा सो एपटे है दिगपहंडी। सो आप लोकेशन देदेवी आप केमी चाहिए आसपारे ये सो ए चलते आम जा घर को
ଏଇଟା ଭାଇ ଦେଖନ୍ତୁ ଏଇଟା ହେଉଛି ସେ ମନ୍ଦିରଟା ଆମେ ଯେଉଁଠୁ ଆସିଲେ ଏବେ ଚାଲନ୍ତୁ ଆମ ଘରକୁ ଯିବା ଅଛି।